हेलो हाय नमस्कार। मु देव आपण को स्वागत करुच्ची मोर प्रथम वीडियो को। चलतु सिल्वर सिटी कटक रे दशहरा केमिति पालन होउची, केमिति साजसज्जा हेउची ताहा बुलिबा, मेढ़ एंजॉय करिबा। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦଶହରା ମେଢ଼ର ଖୁବ୍ ଆନନ୍ଦ ନିଅନ୍ତୁ। ଆମେ ଏବେ କଲେଜ ପାର୍ଟି ଅଛୁ। ଦେଖନ୍ତୁ ଭିଉ, ମାଆଙ୍କୁ ଦର୍ଶନ କରନ୍ତୁ। କଲେଜ ସ୍କୋୟାର ଭୋଗ ମଣ୍ଡପରେ ଅଛି, ଯେଉଁଠି ଦେଖନ୍ତୁ ମାଆଙ୍କର କିପରି ଚାନ୍ଦି ମେଢ଼ ହୋଇଛି। ଆପଣମାନେ ଦେଖିପାରୁଥିବେ ଆଗରେ ଏକ ଟାୱାର ସଦୃଶ୍ୟ ଠିଆ ହୋଇଛି, ଯାହାକୁ ଆମେ କଟକରେ ଲୋକମାନେ ବି ଆମର ଜଣାଶୁଣା କ୍ଲକ୍ ଟାୱାର। ଆଜି ମାଆଙ୍କର ଦଶମୀ ପୂଜା, କାଲି ମାଆଙ୍କର ବିସର୍ଜନ। କଟକରେ ମାଆଙ୍କର ବିସର୍ଜନ ବହୁ ଧୁମଧାମରେ ପାଳନ କରନ୍ତି। ମାଆଙ୍କୁ ଢୋଲ ବାଜା ବଜେଇକି ମହାନଦୀରେ ନେଇ ମାଆଙ୍କୁ ବିସର୍ଜନ କରନ୍ତି ଓ ଶେଷ ଥର ପାଇଁ ବିଦାୟ ଦିଅନ୍ତି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା, ଯିଏକି ଏ ଧରାପୃଷ୍ଠରୁ ମହିଷାସୁରକୁ ବଦ୍ଧ କରି ଏ ଧରାପୃଷ୍ଠକୁ ରକ୍ଷା କରିଥିଲେ। କଟକରେ ଆପଣମାନଙ୍କୁ 52 ବଜାର ତେପନ ଗଳି ଦେଖିବାକୁ ମିଳିବ। ସବୁ ଗଳିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମେଢ଼ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଫଟୋ କ୍ଲିପ୍ ଜରିଆରେ ବି କିଛିଟା ମେଢ଼ ଦେଖାଉଛି, ଆପଣ ମେଢ଼ର ଆନନ୍ଦ ନିଅନ୍ତୁ। କଥାରେ ଅଛି, ମା ଥିଲା ପୁଅ ଭୋକରେ ଶୁଏନି। ଏହି ଦୁର୍ଗା ପୂଜାରେ ଆମେ ପ୍ରାର୍ଥନା କରୁଛୁ ଯେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ, ସମସ୍ତଙ୍କ ଦୁଃଖ ହାରି ନେଇ ସମସ୍ତଙ୍କ ଜୀବନ ସୁଖମୟରେ ରହିବ। ଆମେ ଏବେ ଯାଉଛୁ ମଙ୍ଗଳାବାର ଦୁର୍ଗା ମଣ୍ଡପ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସେଠି କିପରି ସାଜସଜ୍ଜା ହେଇଛି, ମାଆଙ୍କର କିପରି ମେଢ଼ ସଜେଇଛନ୍ତି, କିପରି ଚାନ୍ଦି ମେଢ଼ ସେଠି ଅଛି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏହି
ଦୁର୍ଗା ପୂଜାରେ ମାଆଙ୍କଠି ଏତିକି ପ୍ରାର୍ଥନା କରୁଛି, ମା ସମସ୍ତଙ୍କ ଦୁଃଖ ହାରିନେ ସମସ୍ତଙ୍କ ଜୀବନ ଖୁସି ଆନନ୍ଦରେ ଭରିଦେବ। ସୃଷ୍ଟିର ଦାତା ସିଏ, ବିଧାତା ସିଏ, ସେହି ସତ୍ୟ, ସେହି ସୁନ୍ଦର, ସେହି ସବୁ କିଛି। କଟକରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଜରିଆରେ ଜଣାନ୍ତୁ ଏ କେଉଁ ମାଆଙ୍କ ମନ୍ଦିର, ଦୟାକରି କମେଣ୍ଟ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ମୋର ପ୍ରଥମ ବ୍ଲଗ୍